ଆଶାର ରେଶମୀ ସୂତା ବୁଣୁଥିବା ଡକ୍ଟର ଯୋଗେଶ ଦେଉରୀ ଜଣେ ସେରିକଲଚରିଷ୍ଟ, ଯିଏ ସାଧାରଣ ଘରୋଇ ରେଶମ କୀଟ ପାଳନକୁ ଏକ ସମୃଦ୍ଧ ଶିଳ୍ପରେ ପରିଣତ କରିଥିଲେ। ଜୀବନ ଆରମ୍ଭ କାଳରେ ସେ ନିଜ ମାଙ୍କୁ ରେଶମ ସୂତା ବୁଣି ସଂଘର୍ଷମୟ ଜୀବନଯାପନ କରୁଥିବାର ଦେଖିଲେ ଆଉ ଅନୁଭବ କଲେ ଯେ ପ୍ରକୃତିର ଅନିଶ୍ଚିତତା ଚାଷୀଙ୍କୁ ଗରିବ ଆଉ ଅସୁରକ୍ଷିତ କରିଦିଏ। ପିଲାଦିନରୁ ମାଙ୍କୁ ଏରି ରେଶମ କୀଟ ପାଳୁଥିବାର ଦେଖି ଆସିଛି। ସେବେଠୁ ମୋର ଏଥିପ୍ରତି ରୁଚି ଜାଗ୍ରତ ହେଲା। ମତେ ସବୁବେଳେ ଲାଗୁଥିଲା, କେବେ ସୁଯୋଗ ମିଳିଲେ ମୁଁ ଏହି କ୍ଷେତ୍ରରେ କିଛି କାମ କରିବି। ସେ ଏହାକୁ ସଜାଡ଼ିବା ପାଇଁ ସଂକଳ୍ପବଦ୍ଧ ହେଲେ। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଆଉ ଦୃଢ଼, କମ୍ ରକ୍ଷଣାବେକ୍ଷଣ ତଥା ଅଧିକ ଉତ୍ପାଦନକ୍ଷମ ଏରି ରେଶମ କୀଟକୁ ପ୍ରୋତ୍ସାହିତ କରିଥିଲେ। କିନ୍ତୁ ଗୋଟିଏ ବାଧା ଦେଖାଦେଲା, କେଶରୁ ଆଉ ଏରଣ୍ଡି ପତ୍ରର ଋତୁକାଳୀନ ଉପଲବ୍ଧତା। ଯେତେବେଳେ ପତ୍ରଗୁଡ଼ିକ କମ୍ ହେଲା ଆଉ କୃଷକ ରୋଜଗାର ହରାଇଲେ, ଡକ୍ଟର ଦେଉରୀ ବିକଳ୍ପ ଭାବରେ ଟାପିଓକା ପତ୍ର ବାଛିଲେ, ଯାହାଦ୍ୱାରା ବର୍ଷସାରା ଉତ୍ପାଦନ ସୁନିଶ୍ଚିତ ହେଲା। ସେ ମୌଳିକ କୃଷିରେ ଅଟକିଲେ ନାହିଁ। ସେ ଯାନ୍ତ୍ରିକ ମେସିନ୍ ବଦଳରେ ହାତଚାଳିତ ଚରଖା ବ୍ୟବହାର କଲେ ଆଉ କୋକ୍ରାଝାରରେ ଇଣ୍ଟିଗ୍ରେଟେଡ୍ ବୋଡୋଲ୍ୟାଣ୍ଡ ସିଲ୍କ ପାର୍କ ପ୍ରତିଷ୍ଠା କରି ଆଧୁନିକ ଯନ୍ତ୍ରପାତିକୁ ପ୍ରୋତ୍ସାହିତ କଲେ। ଚାଷୀ ଏବଂ ଯୁବକମାନଙ୍କୁ ତାଲିମ ଦେଇ ବ୍ୟାପକ ପରିମାଣରେ ଉତ୍ପାଦନ ବୃଦ୍ଧି କଲେ। ଏହି ଉତ୍ପାଦ ଗୁଡ଼ିକର ଚାହିଦା ବୃଦ୍ଧି ପାଉଛି ଆଉ ଆମେ ସେଗୁଡ଼ିକୁ ଆସାମ ବାହାରେ ମଧ୍ୟ ବିକ୍ରି କରିପାରୁଛୁ। ଏଥିରୁ ଆମର ଲାଭ ବୃଦ୍ଧି ହେଇଛି। ତା ସହିତ ସେ ଏକାକୀ ସବୁକିଛି ଆଣିବାରେ ସଫଳ ହେଲେ। କୋକୁନ ବ୍ୟାଙ୍କରୁ ନେଇ ପ୍ରିଣ୍ଟେଡ୍ ଫେବ୍ରିକ୍ ପର୍ଯ୍ୟନ୍ତର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଗୋଟିଏ ସ୍ଥାନରେ ଏକୀକୃତ କଲେ। ଏହା ଶୋଷଣକାରୀ ମଧ୍ୟସ୍ଥିମାନଙ୍କୁ ଦୂର କଲା ଆଉ ଲାଭ ସିଧା କାରିଗରମାନଙ୍କ ପାଖରେ ପହଞ୍ଚିବାକୁ ଲାଗିଲା। ତାଙ୍କରି ପ୍ରୟାସରେ 1600ଟି ଗାଁରେ ଏକ ମୌନ କ୍ରାନ୍ତି ସୃଷ୍ଟି ହେଲା। ମହିଳାମାନେ ପ୍ରାଥମିକ ନିଷ୍ପତ୍ତି ଗ୍ରହଣକାରୀ ଆଉ ଆର୍ଥିକ ନେତୃତ୍ୱକର୍ତ୍ତା ଭାବରେ ସଶକ୍ତ ହେଲେ। ଆମ ସମାଜର ଅଧିକାଂଶ ଗରିବ ଲୋକ ଏହି କାମ କରନ୍ତି, କିନ୍ତୁ ଆମକୁ ଏଥିରେ ଶିକ୍ଷିତ ବର୍ଗକୁ ମଧ୍ୟ ସାମିଲ କରିବାକୁ ପଡ଼ିବ। ଭାରତ ସରକାର ମଧ୍ୟ ଏକ ପଦକ୍ଷେପ ନେଇଛନ୍ତି। ଆମେ 2047 ସୁଦ୍ଧା ଚୀନକୁ ପଛରେ ପକାଇ ରେଶମର ଅଗ୍ରଣୀ ଉତ୍ପାଦକ ହେବାର ଲକ୍ଷ୍ୟ ରଖିଛୁ। ସେ ମାନସ ଜାତୀୟ ଉଦ୍ୟାନ ନିକଟରେ ଏକ ବନ୍ୟ ମୁଗା ଅଭୟାରଣ୍ୟ ପ୍ରତିଷ୍ଠା କରି ପ୍ରମାଣିତ କଲେ ଯେ ପରମ୍ପରା ଏବଂ ପ୍ରକୃତି ଏକତ୍ର ବିକଶିତ ହେଇପାରନ୍ତି। ଯଦି ମୁଗା କାଲିକୁ ଲୋପ ପାଇଯାଏ, ଆମେ କେବଳ ଆର୍ଥିକ କ୍ଷତି ସହିବୁ ନାହିଁ, ବିହୁ ବି ପାଳନ କରିପାରିବୁ ନାହିଁ। ଆମେ ଏରି ଏବଂ ମୁଗାକୁ ହରାଇଲେ ଆମ ସାଂସ୍କୃତିକ ପରିଚୟ ବି ହରାଇବା। ଡକ୍ଟର ଯୋଗେଶ ଦେଉରୀ ଜଣେ ଦୃଢ଼ ସଂକଳ୍ପିତ ସେରିକଲଚରିଷ୍ଟ ଏବଂ ସମାଜ ସଂସ୍କାରକ, ଯିଏ ପରବର୍ତ୍ତୀ ପିଢ଼ି ପାଇଁ ରେଶମକୁ ଏକ ଆକର୍ଷଣୀୟ ମାର୍ଗ ବନେଇଲେ, ଯାହାଦ୍ୱାରା ଆସାମୀ ରେଶମ ବିଶ୍ୱ ଐତିହ୍ୟ ହୋଇ ରହିପାରିବ। ଏରି ଆମର ଭବିଷ୍ୟତ, ମୁଗା ଆମର ଆଶା, ମାଲବାରୀ ଆମର ସମ୍ଭାବନା। ଡକ୍ଟର ଯୋଗେଶ ଦେଉରୀ, ପଦ୍ମଶ୍ରୀ 2026, ଆମର କୋଟି କୋଟି ନମସ୍କାର।